ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ପଡ଼େ ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଜନ୍ମସ୍ଥଳ ବୀରପ୍ରତାପପୁର ଗ୍ରାମ। ଏହି ଗାଁରେ ରହିଛି 100 ବର୍ଷରୁ ଅଧିକ ପୁରାତନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର। ଏହି ମନ୍ଦିରକୁ ନେଇ ରହିଛି ଅନେକ କିମ୍ବଦନ୍ତୀ, ହେଲେ ସରକାରଙ୍କ ଦୃଷ୍ଟି ଓ ଆଢ଼ୁଆଳରେ ରହି ଚରାଜୀର୍ଣ୍ଣ ଭାବେ ପଡ଼ି ରହିଛି ଏହି ଐତିହ୍ୟ ପୀଠ। ମନ୍ଦିରର ଅରୁଣ ସ୍ତମ୍ଭ ଉପର ଛାତରୁ ସିମେଣ୍ଟ ଖସି ରଡ୍ ଦିଶୁଥିଲେ ମଧ୍ୟ ମରାମତି କାମ ଟିକେ ହୋଇପାରୁନାହିଁ। ଏହା ପ୍ରତି ସରକାରଙ୍କର କୌଣସି ଏହାକୁ ନାହିଁ, କିଛି ଅନୁଦାନ ମିଳିଥିଲା। ଏଇ ମଣ୍ଡପ ଖଣ୍ଡେ ଆପଣ ଦେଖୁଛନ୍ତି, ଏ ଟିକେ ତିଆରି ହୋଇଥିଲା, ଆଉ ବାତ୍ୟା ବେଳରେ ଏଇ ଯେଉଁ ରୋଷଘରଟିଆଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ତାକୁ ଚାନ୍ଦା ଭେଦା କରିକିରି ସେ ରୋଷଘରଟି ବର୍ଷକ ପରେ ତିଆରି ହେଲା, ଫନି ଯିବାର ବର୍ଷକ ପରେ ତିଆରି ହେଲା। ଏଇଭଳିଆ ଦୁଃଖ କଷ୍ଟରେ ଏଇ ଜଗନ୍ନାଥ ଏଇ ରାସ୍ତା କଡ଼ରେ ହାଇୱେ କଡ଼ରେ ରହିଛନ୍ତି, ତାର ପ୍ରତି କାହାର ଦୃଷ୍ଟି ନାହିଁ। ମନ୍ଦିର ପ୍ରତି ଅସୁରକ୍ଷିତ ରହିଛି, ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଆମର ଯେଉଁ ଅଭିଯୋଗ ହେଉଛି, ଆମେ ଯେଉଁଟାକୁ ଦାବି କରୁଛୁ, ତାକୁ ସରକାର ଟିକେ ଲକ୍ଷ୍ୟ କରନ୍ତୁ ଏବଂ ତାହା କେମିତି ପରିପ୍ରକାଶ ହେବ, ଲୋକଲୋଚନକୁ କେମିତି ଆସିବ, ଏଇ ମହାମନି ସିଂହର କେମିତି ସମାଧି ପୀଠ ସ୍ମୃତିପୀଠ ସ୍ମୃତିପୀଠର କେମିତି ପରିପ୍ରକାଶ ହେବ, ସେଥିପାଇଁ ଟିକେ ଚେଷ୍ଟା କରିବୁ ବୋଲି ଆମେ ଆଶା କରୁଛୁ। ଅନ୍ୟପଟେ ଗାଁରେ ଥିବା ଆଦର୍ଶ ମହାପୁରୁଷ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ବାସସ୍ଥଳୀ ମଧ୍ୟ ଭାଙ୍ଗି ପଡ଼ିଲାଣି। ପୁରୀକୁ ନେଇ ସରକାର ଅନେକ ଯୋଜନା କରୁଥିଲେ ମଧ୍ୟ ସବୁ ଯେମିତି କାଗଜ କଲମରେ ସୀମିତ ହୋଇ ରହିଯାଇଛି। ତେବେ ଏହି ଐତିହ୍ୟ ପୀଠର ରକ୍ଷଣାବେକ୍ଷଣ ପାଇଁ ଦାବି କରିଛନ୍ତି ବୀରପ୍ରତାପପୁର ଗ୍ରାମବାସୀ। କାଲି ମନ୍ଦିର ଆଜ୍ଞା 150 ବର୍ଷର ମନ୍ଦିର ବି ହେବ, ଆଉ ତାପରେ ସରକାର ଦେଖୁଛନ୍ତି ଆପଣ ମନ୍ଦିର ହେଇଛି ସବୁ ଭାଙ୍ଗିବାକୁ ଯାଇଛି, ମନ୍ଦିରକୁ କେହି ଗୋଟେ ସରକାର ଏତେ ଆସୁଛନ୍ତି କିନ୍ତୁ କାହାର ବି ଟିକେ ଇଏ ଦେଖୁନାହାନ୍ତି କି ଏଇ ମନ୍ଦିର ଟିକେ କେମିତି କ'ଣ ହେବ କ'ଣ ହେବ କ'ଣ ନାହିଁ, ବର୍ତ୍ତମାନ ସବୁ ମରାମତି କେମିତି ହେବ, କାହାର ଗୋଟେ ବି ସେଥିରେ ଦାୟିତ୍ୱ ନାହିଁ, ଆଉ ଦେଖୁଛନ୍ତି ଏମିତି ସବୁ ଆଉ କ'ଣ କହିବ। ଏମିତି ଅନେକ ଐତିହ୍ୟ ପୀଠ ରହିଛି ଯାହା ଆମ ପରମ୍ପରାକୁ ପ୍ରତିଫଳିତ କରେ, ସରକାର ଏହାର ସୁରକ୍ଷା ନକଲେ କିଛି ବର୍ଷ ପରେ ଏହା ବିଲୁପ୍ତ ହୋଇଯିବ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।